ଆଜ୍ଞା ମୁଁ ଦିନଟେ କିଁ ହେଇଛି ବୋଇଲେ ମୋର ଗୋଟେ ଜାଗାରେ ସୁଟିଂ ଅଛି, ସେଡ଼ୁ ଟିକେ ଲେଟ୍ ହେଇଗଲା। ଆପଣ ଜାଣିଥିବେ ସୁଟିଂ ଉଟିଂ ହେଲେ ଟିକେ ଲେଟ୍ ହେଇଯାଏ, ମୋର ସିନ୍ଧି ଲେଟ୍ ହେଇଗଲା। ଆରେ ତାଙ୍କେ ସବୁ ନିଜ ନିଜ ଘରୁ ପଳେଇଥିଲେ, ମୋତେ ଆଗା ନିଜେ ଡ୍ରାଇଭ୍ କରିକି ତା ଆଇବାକୁ ପଡ଼ିଲା। ଆଉ ରାସ୍ତାରେ ଆଉଛି ହେଲେ ଏତେ ଗୋରୁ ଗାଈ, ମାତ୍ର ମୋତେ ନାଗିଲା ରାସ୍ତାରେ ପିଚୁ ବି କମ୍ ପଡ଼ିଯିବ ଯେତିକି ଟେଳା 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 ହେଇକି ତାଇଁରେ ଗାଈ ଗୋରୁ ମାନେ ତାଙ୍କେ ଶୋଇଛନ୍ତି। ମୁଁ ହର୍ନ ମାରି ମାରି ମୋର ହାତ ପୁରା କେମ୍ପା ହେଇଗଲାଣି, କ୍ଲଚ୍ କରି କରି ଗୋଡ଼ ପୁରା ବେଙ୍କା ହେଇଗଲାଣି, ତଥାପି ଗାଈ ବୋଲି ଭାବୁଛନ୍ତି ହର୍ଡ଼ରେ ତୁ କିଏ ଚାନ୍ଦିନୀ, ସେଇଠି ଗାଡ଼ି ଭିତରେ ଶୋଇପଡ଼, ଆମର ନିଦ ଭାଙ୍ଗିଲେ ତୁ ଯିବୁ। ମାନେ ତାଙ୍କର ମନ ଲୋକ ଏଇଟା ଆଗା ଯାଉଥିଲା। ହର୍ନ ମାରି ମାରି ମୋର ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି, ହେଲେ ତାଙ୍କେ ଉଠିଲେନି। ଭାବିଲି ଗାଡ଼ି ଖୋଲିକି ଓହ୍ଲେଇକି ଯାଇ ତାଙ୍କେ ହଡ଼େଇଦେବି, ହେଲେ ବି ଡର ନାଗିଲା। ରାତି ଦୁଇଟା ତିନିଟାରେ ଓହ୍ଲେଇବି, ଯଦି ମୋତେ କିଏ କତଲ କରିଦେଲା ମୁଁ ତ ପୁରା ସ୍ୱର୍ଗବାସୀ। ଆଜ୍ଞା ମୁଁ ଯେଉଁ ମାନେ ସେ ଟାଇମ୍ରେ ଯେଉଁଟା ଫେସ୍ କରିଛି, ମନ ଭିତରେ ସେ ଯେଉଁ ଗାଈ ଗୋରୁମାନଙ୍କର ଯେଉଁମାନେ ଖାଉନ୍ଦ ତାଙ୍କେ ଏତେ ରାଗ ଲାଗୁଥିଲା ନା ମାତ୍ର କୁହନ। ଯେତେବେଳେ ଗାଈଟା ଛୁଆ ଦେଇଥିବ, କ୍ଷୀର ଦେଉଥିବ, ତାଙ୍କେ ପୁରା ଜାଗ୍ରତ କରିକି ନେଇଯିବେ, କ୍ଷୀର ନେଇଯିବେ ତାଡ଼ୁ, ତାପରେ ଗାଈ ଆଉ ରେରେ କୁନି ବାଛୁରୀ ମାତ୍ର ସେଇଟା କେଉଁଠି ପଡ଼ିଗଲେ ତାର ଆଣ୍ଠୁ ଭାଙ୍ଗି ପଡ଼ିବ, ତାକେ ରାସ୍ତାକୁ ଛାଡ଼ି ଦେଇଛନ୍ତି। ଆଉ ସେଇ ଭିତରେ କିଣ ହେଇଛି, ଗୋଟେ କୁନି ବାଛୁଟେ ମୋର ଚକା ତଳେ ରହିଯାଇଛି, ମୁଁ ଜାଣିନି ବମ୍ପରଟା ଏତିକି ଆଗକୁ ଥିଲା, ଇନ୍ ଦିନ କଲାବେଳକୁ ଯିନି ତାପରେ ଚଢ଼ିଦେ, ମୁଁ କାନ୍ଦିବ ଭାଇ ଆଣ୍ଠି କେତେ କଷ୍ଟରେ ଦୁଇଟା ନୋକ ଆଇଲେ ସେ ଗାଈକୁ ବାହାର କଲୁ। ମୁଁ ଏତେ କଥା କହିବାର କାରଣ ହେଉଛି କି ଆଜିକାଲି ରାସ୍ତା କଡ଼ରେ ସ୍ପେସିଫିକ୍ ଏମିତିଆ ଭୁବନେଶ୍ୱର ବି ଜାଗା ଅଛି, ମାତ୍ର ଗଦା ଗଦା ଗାଈ ରାତି ଆଠଟା ପରେ ତାଙ୍କର ପୁରା ସେଡ଼ାର ବାସ। ତମେ ସେପଟେ ଯିବ ହେଲେ ନାମୁଡ଼ି ନେଲ, ଯଦି କିଏ ଗାଡ଼ିରେ ଆଉଛି ହଠାତ୍ କିରି କିଏ ଗୋଟେ ଗାଈ ଡେଇଁ ପଡ଼ିଲା ତା ଆଗକୁ, ସିଏ ପଡ଼ିକି ପଛରେ ଯେଉଁଥିବ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ, କି ଭାଗ୍ୟ ଯଦି ଅଧିକା ଖରାପ ଥିବ ସିଏ ବି ସ୍ୱର୍ଗବାସୀ। ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ନିଜ ଗାଈକୁ ରାସ୍ତା କଡ଼କୁ ଛାଡ଼ି ଦେଇଛନ୍ତି। ଏଇଟା ଖାଲି ଆମର ଭୁବନେଶ୍ୱର କଟକର କଥା ଆଜ୍ଞା ହେଇକି ନାହିଁ, ଆଜ୍ଞା କେତେ ଲୋକ ଆସି ଗୁରେଳ ଛାଡ଼ୁଛନ୍ତି କି ତାଙ୍କର ତାଙ୍କେ ବି ତାଙ୍କର ସେଡ଼େ ଏମିତି ଗାଈର ଅବସ୍ଥା ହେଉଛି ଯେ ପୁରା ଗୋଟେ କିଲୋମିଟର ପର୍ଯ୍ୟନ୍ତ ଯେମିତି ଗାଈର ପୁରା ରାଜ। ମୋ ବାପା ମା ଏ ଗାଈମାନଙ୍କର ରାଜ ନୁହେଁ ବା, ଇଏ ହେଉଛି ମୁଁ କାଣ କହିବି ଏଇଟା କାହା ରାଜ, ତାଙ୍କେ କହିବେ ଶୁଣୁନାହାନ୍ତି। ଆମେ ଜାଣିବାରେ ପ୍ରାୟ ଗାଁ ଗହଳିର ଯେଉଁ ଯେତେ ଗାଈ ଗୋରୁ ଅଛନ୍ତି ରାସ୍ତା ଉପରେ ଆସି ପ୍ରାୟ ଗାଈ ଗୋଳଦ ରହୁଛନ୍ତି, ଯାହାଫଳରେ ଗାଡ଼ି ଘୋଡ଼ା ଯାତାୟାତରେ ଅସୁବିଧା ହେଉଛି, ବେଳେବେଳେ ଆକ୍ସିଡେଣ୍ଟ ବି ହୋଇପାରୁଛି। ମଝିରେ ଖଇରପୁଟ ବର୍ଗ ତଳେ ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଏମିତି ଏକା ଗୋଟେ ବଳଦକୁ ସାଇଡ଼୍ ମାରି ବୁଲି ଦୁଇଟା ପିଲା ମାଡ଼ ହୋଇଯାଇଥିଲେ, ଏମିତି ତ ପ୍ରାୟ ଦୁର୍ଘଟଣା ହେଉଛି। ନାଇଁ ବା, ଏ ଗାଈମାନେ କୁଆଡ଼େ ଗୋଟେ ଯାଉଛନ୍ତି, ଭୋଜି ଖାଇବାକୁ ଯାଉଛନ୍ତି ନା କ'ଣ? ଆରେ ମୋତେ ନେଇଯାରେ, ମୁଁ ଟିକେ ବେଶୀ ମାଗଣା ଖିଆ। ନା ସେମାନେ ମୋତେ ନେଲେନି, ପଳେଇଲେ। ଆଉ ପଳେଇଲେନି, ପଳେଇ ଯାଇକି ଶୋଇପଡ଼ିଲେ। ତାଙ୍କେ ଖାଇକି ଆଇଛନ୍ତି ରାସ୍ତା କଡ଼ରେ, ଜରି ଡବା କାଞ୍ଚୁଲି ଯାହା ପାଇଛନ୍ତି ଖାଇ ଖୁଇ ଦେଇ ଆଇଛନ୍ତି, ଏବେ ରାସ୍ତାରେ ପୁରା ନିଘୋଡ଼ ନିଦରେ ନ ଶୋଇକି ଶୋଇକି ପାକୁଳି କରିବେ। କିନ୍ତୁ ତମେ ଏମିତି ଗାଡ଼ି ନେଇକି ଆଉଥିବ, ହେଇଗଲେ ଭାଇ ଗାଡ଼ି ନେଇକି ଆଇଲେଣି ନା ଭାଇ ଧୀରେ। ଆରେ ତମ ନାଇଟ୍ଟା ଦେଖାଉଛି, ତମ ନାଇଟ୍ ପଡ଼ିଲେ ଗାଈ ଆଖି ଜଳକା ହେଇଯିବ, ତମେ ବି ଜଳକା ହେଇଯିବ ଯଦି ସିଏ ଆପଣଙ୍କ ଗାଡ଼ି ଆଗକୁ ଡେଇଁ ପଡ଼ିବ, ଟିକେ ଦେଖିକି ଚାହିଁକି ଆଓ। ଭାଇ ଟିକେ ସାଇଡ୍ ଦେଖେଇ ଗଲେ, ହେଲେ ବୟସ୍କ ଲୋକ ବି କେତେ ଅଛନ୍ତି, ତାଙ୍କୁ ଦୂରରେ ଟିକେ ଭଲସେ ଦେଖାଯାଏନି ବା, ତାଙ୍କେ ଯଦି ସେ ଫଟଫଟିଆ ଚଲାଉଥିବେ ଗାଡ଼ି ଗୋଟେ କିଏ ଡେଇଁ ପଡ଼ିବ, ତାର ଅବସ୍ଥା କ'ଣ ହବ ହେଠି ଭାଇନା କହିଲେଣି। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଆମର ଶିବ ମନ୍ଦିର ଛକ ଠାରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଗାଈଗୋରୁ ସବୁବେଳେ ଭର୍ତ୍ତି ହେଇକି ଥାଉଛନ୍ତି, ଆଉ ଯେ ଗାଈ ମାଲିକମାନେ ମଧ୍ୟ ସେ ଗାଈଗୋରୁକୁ ପଚାରୁନାହାନ୍ତି, କିନ୍ତୁ ଯେଉଁ ଟାଇମ୍ରେ ଚାଷ ସମୟ ହେବ ସେତିକିବେଳେ ଲୋକମାନେ ଖୋଜି ବୁଲିବେ, ଏଇଟା ଆମର ଗାଈ, ଏଇଟା ଆମର ଗୋରୁ, ଆଉ କେଉଁ ଗାଡ଼ିକି କାହା କେଉଁ ଗାଈକୁ ବିକି ଯଦି ଲଗେଇଦେଲା ଲଗେଇଦେଲା ମାନେ ମୋର ଗାଈ ଗୋରୁ ମୋତେ 20,000-30,000 ବୋଲିକି ସେମାନେ ଡିମାଣ୍ଡ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଟ୍ରାଫିକ୍ ପୋଲିସ ଭଳିଆ ଗାଈ ଗୋରୁମାନେ ଭର୍ତ୍ତି ହେଇଥିବେ ସେ ସମୟରେ କେଉଁ ମାଲିକ ଦେଖା ନାହିଁ କି କେଉଁ ପ୍ରଶାସନର ଦେଖା ନାହିଁ। ଆଜ୍ଞା ଭାଇନା, ଆପଣ ସବୁବେଳେ ସରକାରଙ୍କୁ ଦୋଷ ଦେଲେ ହବ କିଏ, ଆମେ ଗାଈ ଗୋରୁ କଥା ବି ସରକାର ବୁଝିବେ। ଠିକ ଅଛି, ଆପଣଙ୍କର ଭାବନାକୁ ମାତ୍ର ମୁଁ ବୁଝୁଛି, ମାନେ ମୁଁ ଆପଣଙ୍କୁ ସମ୍ମାନ ଦେଉଛି, କିନ୍ତୁ ମୁଁ ଗୋଟେ ସାଧାରଣ ଲୋକ କଥାରେ କଥା କହିବି ଆଜ୍ଞା। ଭାବନ୍ତୁ
ଆପଣଙ୍କର ଗାଈ ଯଦି କିଏ ଗୋଟେ ଚୋରି କରି ନେଇଯିବ, ଯାଇ ସାଙ୍ଗେ ସାଙ୍ଗେ ମାତ୍ର ଥାନାରେ ଗୁହାରି ପଡ଼ିଯିବ, ମୋର ଗାଈଟା କିଏ ନେଇଗଲା, ଗାଈଟା କିଏ ନେଇଗଲା, ମୋର ଧରିକି ଦିଅ, ସେ ଗୋଟେ ଗାଈ ପାଇଁ ତିନି ଚାରି ଜଣ ଝିକା ବିଡ଼ା ହେବେ। ସେତେବେଳେ ତମେ ରାତିରେ କେମିତି ଗାଈଟାକୁ ଛାଡ଼ି ଦେଉଛ? ଏଡ଼ି ଯାର ଧାନ ଫାନ ବନଉଛନ୍ତି, ତାଙ୍କ ଗାଈ ଗୋରୁ ଖାଇଦେବେ, ପୁରା ବିଲ ସଫା, ସିଏ କ'ଣ କରିବ? ଏଇ ଦୋକାନୀ ଭାଇ କରେନି ତାଙ୍କ ଦୋକାନ। ରାତି ସମସ୍ତ ଗୋରୁ ଆଜ୍ଞା ରାତି ଦିନ ବଜାର ଉପରେ ଠିଆ ହେଇ ରହୁଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ଆଉ ବେଶୀ ଆମେ ହଇରାଣ ହେଉଛୁ, ଦୋକାନୀବାଲା ଯାହାଦ୍ୱାରା ମନୀଷା ଆସିକିରି ଖାଉଛନ୍ତି, ଖେଦିଲେ ବି ଯାଉନାହାନ୍ତି। ତେଣୁକରି ଆମେ ଗାଡ଼ି ମାନେ ଗାଡ଼ି ମାଲିକଙ୍କୁ କୁହାଉଛୁ ଯେ ସେମାନେ କେମିତି ନିଜ ଗାଈକୁ ନିଜ ଦାୟିତ୍ୱ ରଖନ୍ତୁ। ଆରେ ଭାଇନା ଶୁଣ, ତ ଭାବ ତମ ଗାଁରେ ଦାଦା ମାନେ ବାତିଛନ୍ତି, ସେ ବଟି ନେବାକୁ ଆଉଛନ୍ତି, ତମେ ଟଙ୍କା ନିଅନ୍ତି, ମାନେ ଖାଇବା ନେଉଛନ୍ତି, ଦେଇଦିଅ ଭାଇ, ଦିଅନି। ମୋତେ ଲାଗୁଛି ଗୋଟେ ଦିନ ସବୁ ଗାଈ ଯାକ ବାନ୍ଧିକି ରଖିଦିଅ, ଯାହାର ନକ ସେ ଆଇବେ ତାଙ୍କୁ ଦିନେ ବହେ ଛେଚି ଦେବ। ଆରେ ତମ ନିଜ ଗାଈକୁ ନିଜ ଘରେ ସମ୍ଭାଳିକି ରଖିପାରୁନ? ଗାଁ ଦାଣ୍ଡକୁ ଛାଡ଼ି ଦେଉଛ, ଭଲ କ୍ଷୀର ଖାଇଲା ବେଳକୁ ଖାଇ ଦେଉଛ, ଆଉ ଗାଈକୁ ରାସ୍ତାକୁ ଛାଡ଼ି ଦେଉଛ। ଆଜ୍ଞା ସମସ୍ତେ ଏବେ କହିବେ ପ୍ରଶାସନ ଏ ବାବଦରେ ଏୟା କରିବା କଥା, ସେୟା କରିବା କଥା, ସେୟା କରିବା, ସବୁ ଖାଲି ପ୍ରଶାସନ କରିବେ, ଆମର ଆଉ କିଛି ଦାୟିତ୍ୱ ନାହିଁ। ଆମେ ଗାଈ ରଖିବା, ବାଛୁରୀ ରଖିବା, କ୍ଷୀର ଖାଇବା, ଗୋବର ବିକିବା, ଖତ ବିକିବା, ଆଉ ପ୍ରଶାସନ ଆସିକି ଏଠି ଆମକୁ ଗାଈ ଗୋରୁ ହଡ଼େଇବେ, ଆଉ ତାଙ୍କେ କିଛି କାମ ନାହିଁ। ସେ ପାଠ ସାଠ ପଢ଼ିକି ଏଡ଼େ ବଡ଼ ମଣିଷ ହୋଇକି ଅଛନ୍ତି ଗାଈ ଗୋରୁ କାମ କରିବାକୁ? ଆଜ୍ଞା ମୁଁ ଆପଣଙ୍କ କଥାରେ ସହମତ ହେଉଛି, ଯେଉଁ କଥାଟି ଆପଣ ପ୍ରଶାସନ ଉପରେ ଲଦୁଛନ୍ତି, ଦେଖିବେ ସେ ଲୋକମାନଙ୍କ ଗାଈକି ନେଇକି ବାରିଆଡ଼େ ବାନ୍ଧିଦେଲେ, ଠିକ୍ ଆସିବେ ସୋଧିବେ, ଆଉ ଗାଈ ତାପରେ ଦେବେ। ଭଲ ପାଲା ଚଲେଇଛନ୍ତି, ବଡ଼ କଷ୍ଟ ଆଜ୍ଞା, ଗାଡ଼ି ରାତି ଅଧରେ ଚଲେଇକି ଆଇଲା ବେଳକୁ କିଏ ଡେଇଁ ପଡ଼ିଲାଣି, କିଏ ପଶିଗଲାଣି, ଗାଈ ଗୋରୁ ଛାଡ଼ି ଦେଉଛନ୍ତି ରାସ୍ତାକୁ। ତାପରେ ବି ଆଜ୍ଞା ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଯେମିତି ହକି ଟାଇମ୍ରେ କୁକୁର ଗୁଡ଼ାଙ୍କୁ ଯେମିତି ବାନ୍ଧି ପକେଇ ନେଇଯାଉଥିଲେ, ଗାଈ ଗୁଡ଼ାଙ୍କୁ ଯେମିତି ବାନ୍ଧି ପକେଇ ନେଇଯାଉଥିଲେ, ସେମିତି ଏମାନେ ତ ଷଣ୍ଡ ନୁହନ୍ତି କି ବଳଦ ନୁହନ୍ତି ଯେ ରାସ୍ତାରେ ବୁଲିଲେ କିଏ ନେଇଗଲେ କିଏ ଆଇବେନି, ଏମାନଙ୍କ ଗାଈକୁ ସବୁ ନେଇଯିବା କଥା, ଆଉ ବଡ଼ ବଡ଼ ଫାଇନ୍ କାଟିଦେବା କଥା, ଯେମିତି ହେଲମେଟ୍ ନ ପିନ୍ଧିଲେ, ବେଲ୍ଟ ନ ବାନ୍ଧିଲେ, ଯେମିତି ଫାଇନ୍ କାଟିଦେଉଛନ୍ତି। ଆଉ ବୋପା ଅଜା ଡାଡ଼ି ଅଜା ଚଉଦ ପୁରୁଷର ତାଙ୍କେ କେବେ ବିନା ହେଲମେଟ୍ରେ ଦାଣ୍ଡକୁ ବାହାରୁନାହାନ୍ତି, ହେଲମେଟ୍ ଆଗ ତାପରେ ଯାଉଛନ୍ତି, ସେମିତି ଏମିତିଆ ଫାଇନ୍ କାଟିଦେବେ ଯେ ତାଙ୍କେ ଆଉ ଗାଈକୁ ରାସ୍ତାକୁ ଛାଡ଼ିବେନି। ଆଉ ଯେଉଁମାନେ ବି ଗାଈ ରଖୁଛନ୍ତି ତାଙ୍କୁ ବି ଗୋଟେ କଥା କହିବି ଆଜ୍ଞା, ଆପଣ ଗାଈ ବାଛୁରୀକୁ ସିନା ରାସ୍ତାକୁ ଛାଡ଼ି ଦେଉଛନ୍ତି, ଆପଣଙ୍କ ପାଇଁ କାହାର ଜୀବନ ବି ଯାଇପାରେ ଏଇଟା କେବେ ଭାବିଛନ୍ତି? ନାଇଁ ଆପଣ କ'ଣ ପାଇଁ ଭାବିବେ, ଆପଣ ତ ଖାଲି କ୍ଷୀର ଖାଇକି ଘରେ ଶୋଇପଡ଼ିବେ, ହଉ ଘରେ ଶୁଅନ୍ତୁ, ଏବେ ଆପଣ ଗାଈ ଆଇତର ଲୋକମାନେ ରଖିଦେବେ, ନହେଲେ ସେଇ ଯେଉଁ ପ୍ରଶାସନକୁ ଆଜ୍ଞା ମାନେ ଗୁହାରି ଜଣାଉଛନ୍ତି, ତାଙ୍କେ ବାନ୍ଧିକି ରଖିଦେବେ, ତାପରେ ଯେଉଁ ମୋଟା ମୋଟା ଅଙ୍କରେ ସେଇଠି ଫାଇନ୍ ଗଣି ଆଇବ।